ଚାଲ ଆମେ ଗୋଟିଏ ରବର ଶିଳ୍ପରେ ଗୋଟିଏ ଆବାକସ୍ ତିଆରି କରିବା। ଏଥିପାଇଁ ଆମକୁ ଦରକାର ହେବ ରବର ଶିଳ୍ପର କଣା କରିବା ଯନ୍ତ୍ର, ପେନସିଲ ଏବଂ ବଡ଼ ମାଳି। ବର୍ତ୍ତମାନ ରବର ଶିଳ୍ପରେ ତିନୋଟି କଣା କର, ଏଇ ତିନୋଟି କଣା ଗୋଟିଏ ସରଳରେଖାରେ ରହିବେ। ବର୍ତ୍ତମାନ ଏହି କଣାରେ ତିନୋଟି ପେନସିଲ ଭର୍ତ୍ତି କର ଯାହା ଲମ୍ବ ଭାବରେ ରହିବେ। ଏହି ତିନୋଟି ପେନସିଲରୁ ଡାହାଣ ପଟଟି ଏକ ଘର, ମଝିଟି ଦଶ ଘର ଏବଂ ବାମ ପଟଟି ସତ ଘର। ଏକକ ଘରରେ ଆମେ ଯେତୋଟି ମାଳି ଭର୍ତ୍ତି କରିବା ତାହା ସେତେ ଏକକ ବୁଝେଇବ। ବର୍ତ୍ତମାନ ଏକ ଘରରେ ଆମେ ନଅଟି ମାଳି ଭର୍ତ୍ତି କରିବା, ତାଠୁ ଅଧିକ ଭର୍ତ୍ତି କରିପାରିବା ନାହିଁ, ଏହା ନଅ ବୋଲି ବୁଝାଯିବ। ବର୍ତ୍ତମାନ ଦଶ ଘରେ ଗୋଟେ ମାଳି ଭର୍ତ୍ତି କଲେ ତାହା ଉଣେଇଶ ଦେଖାଯିବ। ବର୍ତ୍ତମାନ ଏକ ଘରେ ଛଅଟି ମାଳି ରହିଛି ତାହା ଛଅ ବୋଲି ଧରାଯିବ। ଦଶ ଘରେ ବର୍ତ୍ତମାନ ପାଞ୍ଚଟି ମାଳି ରହିଛି ତାହା ପଚାଶ ବୋଲି ବୁଝାଯିବ। ବର୍ତ୍ତମାନ ସତ ଘରେ ଚାରିଟି ମାଳି ଅଛି ତାହା ଚାରିଶହ ବୋଲି ବୁଝାଯିବ। ବର୍ତ୍ତମାନ ଏହା ଦୁଇଶହ ଚଉଦ ବୋଲି ବୁଝାଯିବ, ଏହା ଚାରିଶହ ତିନି ବୋଲି ବୁଝାଯିବ। ବର୍ତ୍ତମାନ ରବର ଚପଲକୁ ଭିତରକୁ ମୋଡ଼ିଲେ ପେନସିଲ ତିନୋଟି ଗୋଟିଏ ବିନ୍ଦୁରେ ଏକାଠି ହେବେ, ଏହା ଏକ କନକେଭ୍ ମିରର ରଶ୍ମି ପରି ଦେଖାଯିବ। ରବର ଚପଲକୁ ବାହାରକୁ ମୋଡ଼ିଲେ ଏହା ଏକ କନଭିକ୍ସ ମିରର ରଶ୍ମି ପରି ଦେଖାଯିବେ, ସିଧା ରଖିଲେ ଗୋଟିଏ ପ୍ଲେନ୍ ମିରର ରଶ୍ମି ପରି ଦେଖାଯିବେ। ଏହି ରବର ଚପଲ ସାହାଯ୍ୟରେ ଆମେ ଗଣିତ ଆବାକସ୍ ଏବଂ ଆମେ କନକେଭ୍ ମିରର, କନଭିକ୍ସ ମିରର, ପ୍ଲେନ୍ ମିରର ରଶ୍ମି କିପରି ଗତି କରେ ତାର ଡାଇଗ୍ରାମ ମଧ୍ୟ ବୁଝାଇ ପାରିବା। ସୁନ୍ଦର ଟିଚିଂ ଏଡ୍ଟି ହେଇନାହିଁ, ଏହି ଟିଚିଂ ଏଡ୍ ମାଧ୍ୟମରେ ଆମେ ପିଲାଙ୍କୁ ଅନେକ କଥା ବୁଝାଇ ପାରିବା।